ତାରା ତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋଟିଏ ପାହାଡ଼ ଉପରେ ଅବସ୍ଥିତ, ଯାହା ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ରହିଛି। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରା ତାରିଣୀଙ୍କ ଏହି ମନ୍ଦିରଟି ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ତାରିଣୀ ରୂପରେ 2 ଭଉଣୀ ପୂଜା ପାଉଛନ୍ତି। ଏହି ପୀଠର ମହିମା ଯୋଗୁଁ ଆମ ଓଡ଼ିଶାର ବେଶ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରର କିମ୍ବଦନ୍ତୀ, ଏହି ମନ୍ଦିରର ଇତିହାସ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ତା ଭିତରୁ ଗୋଟେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଗଞ୍ଜାମ ଜିଲ୍ଲାର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବର୍ତ୍ତୀ ପରିବାରରେ ବାସୁ ପ୍ରହରାଜ ନାମକ ଏକ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ତାଙ୍କର ଗୋଟେ ବି ସନ୍ତାନ ନଥିବା ଯୋଗୁଁ ସେ 2ଟି କନ୍ୟାକୁ ନିଜର ସନ୍ତାନ ହିସାବରେ ପାଳନ ପୋଷଣ କରିଥିଲେ। କିନ୍ତୁ ଦିନେ ହଠାତ୍ ସମସ୍ତଙ୍କ ଅଜ୍ଞାତ ସାରରେ ଗୃହତ୍ୟାଗ କରି ସେ 2ଟି ସନ୍ତାନ ଚାଲିଯାଇଥିଲେ। ବାଟରେ କୌଣସି ଏକ କାଚରା ଠାରୁ ଚୁଡ଼ି ପିନ୍ଧିଥିଲେ ଏବଂ ବାସୁ ପ୍ରହରାଜଙ୍କ ଠାରୁ ପଇସା ନେବା ପାଇଁ କହିଦେଇ ଚାଲିଯାଇଥିଲେ। ବାସୁ ପ୍ରହରାଜ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବି ନିରାଶ ହେବାକୁ ପଡ଼ିଥିଲା। ଦିନେ ରାତିରେ ବାସୁ ପ୍ରହରାଜଙ୍କ ସ୍ୱପ୍ନରେ ଦେବୀ 2 ଜଣ ଦର୍ଶନ ଦେଇ ସବୁ କଥା କହିଥିଲେ। ବାସୁ ପ୍ରହରାଜ ଏହା ସବୁ ଦେଖିଲା ପରେ ଶେଷ ପ୍ରହରରେ ଏକୁଟିଆ ତାରା ତାରିଣୀ ପର୍ବତ ଉପରକୁ ଚାଲିଯାଇଥିଲେ। ସେଠାରେ ଦେଖିଲେ ସନ୍ତାକୃତି 2ଟି ଶିଳା। ଏହି ଶିଳା 2ଟି 100 ତୋଳାର ତିଆରି ସୁନାର ପଦକ ଉପରେ ବସିଛନ୍ତି। ଏହାପରେ ବାସୁ ପ୍ରହରାଜ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିରର ନିର୍ମାଣ ପାଇଁ ଶୁଭାରମ୍ଭ କରିଥିଲେ। ଆଉ ସେଦିନ ଠାରୁ ମା ତାରା ତାରିଣୀ ପୂଜା ପାଇଥିଲେ। ପ୍ରତିଦିନ ମାଙ୍କୁ ବିଧି ବିଧାନରେ ପୂଜା କରାଯାଇଥାଏ। ଜୀବନରେ ଥରେ ଏହି ପ୍ରସିଦ୍ଧ ମନ୍ଦିର ଦର୍ଶନ ନିଶ୍ଚୟ କରିବା ଉଚିତ, କାରଣ ଭକ୍ତର ସମସ୍ତ ମନୋକାମନା ମା ତାରା ତାରିଣୀ ପୂର୍ଣ୍ଣ କରିଥାନ୍ତି। ଏବେ ଜାଣିବା ମନ୍ଦିରର ବଳି ପ୍ରଥା। ତାରା ତାରିଣୀ ପୀଠରେ ପ୍ରାୟ 500 ବର୍ଷ ଧରି ବଳି ପ୍ରଥାର ପ୍ରଚଳନ ଥିବାର କୁହାଯାଏ। ବର୍ଷର ପ୍ରତ୍ୟେକ ମଙ୍ଗଳବାର ଆଉ ସଂକ୍ରାନ୍ତିରେ ମାଙ୍କ ଠାରେ ବହୁତ ସଂଖ୍ୟାରେ ବଳି ଦିଆଯାଉଥିଲା, ଯାହାଦ୍ୱାରା ପାହାଡ଼ ଉପରେ ବହୁ ସଂଖ୍ୟାରେ ବଳି ଦେବା ଯୋଗୁଁ ଯିବା ଆସିବା ରାସ୍ତା ରକ୍ତ ସୁଅରେ ଲାଲ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯାଉଛି ଆଉ ତମ୍ବା ପାତ୍ରରେ ପଇଡ଼ ପାଣକୁ ମଧ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଏ। ମୁଣ୍ଡନ ମାନସିକ, ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଆଉ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ପାଇଁ ବାପା ମା ମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷ ରୂପେ ଚୈତ୍ର ମାସର ମଙ୍ଗଳବାରରେ ପ୍ରବଳ ଭିଡ଼ ହୋଇଥାଏ। ତା ସହିତ ପ୍ରତ୍ୟେକ ସଂକ୍ରାନ୍ତିରେ ବି ଭିଡ଼ ହୋଇଥାଏ। ମନ୍ଦିରକୁ ଯିବାକୁ ହେଲେ 999 ପାହାଚ ଚଢ଼ି ଯାଇପାରିବେ, କିମ୍ବା ଗାଡ଼ି ମାଧ୍ୟମରେ ବି ପାହାଡ଼ରେ ବନାଯାଇଥିବା ରାସ୍ତାରେ ଯାଇପାରିବେ, କିମ୍ବା ପାହାଡ଼ ତଳରୁ ମନ୍ଦିର ଯାଏ ରୋପ୍ ୱେର ବ୍ୟବସ୍ଥା ବି ଅଛି। ଯଦି ଆପଣ ମନ୍ଦିର ଆଉ ମନ୍ଦିରର ଆଖପାଖର ଦୃଶ୍ୟର ମଜା ନେବାକୁ ଚାହୁଁଛନ୍ତି ତାହେଲେ ନିଜ ଗାଡ଼ିରେ ଯାଆନ୍ତୁ। ଆପଣଙ୍କୁ ଫଟୋସୁଟ୍ କିମ୍ବା ସେଲ୍ଫି ନେବା ପାଇଁ ବହୁତ ଭଲ ଭଲ ନ୍ୟାଚୁରାଲ ଲୁକ୍ ମିଳିପାରିବ, ତା ସହିତ ରୋପ୍ ୱେର ମଜା ବି ନେଇପାରିବେ। ଫ୍ରେଣ୍ଡସ୍, ମନେ ରଖିଥିବେ ମାଙ୍କ ପୀଠରେ ବହୁତ ମାଙ୍କଡ଼ ଅଛନ୍ତି। ନିଜ ସୁନା ଚେନ୍, ସୁନାର ହାର କିମ୍ବା ୱାଲେଟ୍କୁ ଲୁଚାଇ ରଖିବେ। ତା ସହିତ ମନ୍ଦିରର ଦର୍ଶନ ପରେ ସେହି ମାଙ୍କଡ଼ମାନଙ୍କ ପାଇଁ ସେଠାକାର ଦୋକାନରୁ କିଛି ଖାଇବା ଜିନିଷ କିଣି ସେମାନଙ୍କୁ ନିଶ୍ଚୟ ଦେବେ। ବର୍ତ୍ତମାନ ମନ୍ଦିରର ଉନ୍ନତି ପାଇଁ ବହୁତ କିଛି କାମ ଚାଲିଛି, ଆଉ ଏହି ମନ୍ଦିରର ମହିମା ଯୋଗୁଁ ପ୍ରତି ବର୍ଷ ପ୍ରତି ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ସେଥିପାଇଁ ଯଦି ଆପଣଙ୍କୁ କେବେ ବି ସମୟ ମିଳେ ତାହେଲେ ଏହି ମନ୍ଦିରରେ ପୂଜା ପାଉଥିବା ମା ତାରା ତାରିଣୀଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ଏହି ମନ୍ଦିରର ମହିମା ବିଷୟରେ ଜଣାନ୍ତୁ।